ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏବେ ବି ସସ୍ପେନ୍ସ ଘେରରେ କିଏ କେଉଁ ମୋଡ଼ କେତେବେଳେ ନେଉଛି ମୃତ୍ୟୁର ରହସ୍ୟ ତାହା ଜାଣିବା ଏପର୍ଯ୍ୟନ୍ତ ଅସ୍ପଷ୍ଟ କିନ୍ତୁ ଜିଆର୍ପି ପୋଲିସ ହାତରେ ଲାଗୁଛି ଏଭଳି କିଛି ତଥ୍ୟ ଯାହାକୁ ନେଇ ପୋଲିସ ଦିନକୁ ଦିନ ଆଗକୁ ବଢ଼ିପାରୁଛି ଏବଂ ଦିନକୁ ଦିନ ଇନଭେଷ୍ଟିଗେସନ୍ ଆହୁରି ସୁଦୃଢ଼ କରିବାରେ ଲାଗିଛି ଆପଣ ତ ଜାଣିଥିବେ ବିଦ୍ୟାଶ୍ରୀଙ୍କ ମା ଏବଂ ତାଙ୍କ ଭାଇଙ୍କୁ ଆଜି ପୋଲିସ ଜେରା କରିଛି ଏବଂ ସେଭଳି ମଧ୍ୟ ଗତକାଲି ବିଦ୍ୟାଶ୍ରୀଙ୍କୁ ଅଢ଼େଇ ଘଣ୍ଟା ଜେରା କରିଥିଲା ଏବଂ ବିଦ୍ୟାଶ୍ରୀଙ୍କୁ ନିଜ ଘରେ ଜେରା କରିଥିଲା ଜିଆର୍ଭି ପୋଲିସ ଦୀର୍ଘ ଅଢ଼େଇ ଘଣ୍ଟାର ଜେରା ପରେ ପୋଲିସ ଏହା ତର୍ଥ୍ୟ ପାଇଥିଲା ଯେ ପୋଲିସ ପ୍ରଥମେ ବିଦ୍ୟାଶ୍ରୀଙ୍କୁ ତାଙ୍କର କିଛି ପ୍ରଶ୍ନ ପଚାରିଥିଲା ଏବଂ ବିଦ୍ୟାଶ୍ରୀ ସେ ନେଇ କିଛି ରହସ୍ୟ ଖୋଲିଛନ୍ତି ପ୍ରଥମେ ପୋଲିସ ପ୍ରଶ୍ନ ପଚାରିଥିଲା ଆପଣ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ହଁ ପୋଲିସ ପଚାରିଥିଲା ଆଦିତ୍ୟଙ୍କ ମୃତ୍ୟୁ ପରେ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି ବିଦ୍ୟାଶ୍ରୀ ମୋ ସ୍ୱାମୀଙ୍କର ଅନେକ ଶତ୍ରୁ ଥିଲେ କାରଣ ସେ ସରଙ୍ଗଙ୍କ ବିରୋଧରେ ବସି ମଦ ବିରୋଧୀ ଆନ୍ଦୋଳନ କରୁଥିଲେ ତେଣୁ କାହାକୁ ମୁଁ ଏକାଠି ସନ୍ଦେହ କରିପାରୁନାହିଁ ବିଦ୍ୟାଶ୍ରୀ ମୋ ସ୍ୱାମୀଙ୍କର ଅନେକ ଶତ୍ରୁ ଥିଲେ ମଧ୍ୟ ପୋଲିସ ଆଶ୍ରମର କିଛି ଝଗଡ଼ା କିମ୍ବା ଶତ୍ରୁ ଥିଲେ କି କେହି ବିଦ୍ୟାଶ୍ରୀ ମୁଁ ଜାଣିନି ହୋଇଥାଇପାରନ୍ତି କିନ୍ତୁ କାହା ଉପରେ ମୁଁ ସନ୍ଦେହ କରୁନାହିଁ ଏମିତି ଅନେକ ପୋଲିସ ପ୍ରଶ୍ନ ପଚାରିଥିଲା ଏବଂ ଶେଷରେ ସୁଇସାଇଡ଼୍ ନୋଟ୍କୁ ନେଇ ମଧ୍ୟ ପୋଲିସ ପ୍ରଶ୍ନ କରିଥିଲା ଯଦି ସେ ସୁଇସାଇଡ଼ ନୋଟ୍ ଆପଣ ଲେଖିଛନ୍ତି କି ପୋଲିସ ଡାଉଟ୍ରେ ପଚାରିଥିବା ବେଳେ ବିଦ୍ୟାଶ୍ରୀ ଉତ୍ତର ରଖିଥିଲେ ନା ସେ ପ୍ରଥମ ଦୁଇ ପୃଷ୍ଠା ହେଉଛି তাঁকর লেখা মানে প্রথম দুই পৃষ্ঠা আদিত্যকর লেখা বলে সে স্পষ্ট করেষ দুই পৃষ্ঠা পুলিশ পছার শেষ দুই পৃষ্ঠা নিজে লেখিচ্ছেন বিদেশের এক বড় খুলা করছেন বলে সোশিয়াল মিডিয়ার এ ভাইরা হবার এ নিয়ে পুলিশ ডিজি এবং জিআরপি ডিজি ডিসিপি এনে কৌশি ଉତ୍ତର ଦେଇନାହାନ୍ତି କହିଛନ୍ତି ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଏହାପରେ ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ଆମେ ଆପଣଙ୍କୁ ତଥ୍ୟ ପ୍ରଦାନ କରିବୁ କିନ୍ତୁ ଏହିସବୁ କୋଶ୍ଚିନ୍ ର ଆନ୍ସର ଏକ ବିଶେଷ ସୂତ୍ରରୁ ମିଳିଛି ଏବଂ ଏହି କୋଶ୍ଚିନ୍ ଆନ୍ସର ପଚାରିଲାବେଳେ ଏକୁ ଆଗକୁ ପୋଲିସ ପୁଣି ଥରେ ବିଦ୍ୟାସୀଙ୍କୁ ଜେରା କରିପାରେ ବିଦ୍ୟାସୀ ଏହା ମଧ୍ୟ କହିଛନ୍ତି କି କିଛି ଦିନ ବିବାହ ପରେ ଆମ ସମ୍ପର୍କ ଭଲ ନଥିଲା ଆଦିତ୍ୟ ସବୁବେଳେ ରାଗୁଥିଲେ ମାନସିକ ଯନ୍ତ୍ରଣାରେ ଦେଉଥିଲେ ସେଦିନ ରାତିରେ ଆଦିତ୍ୟ ତାଙ୍କୁ ଘରୁ ବାହାର ମଧ୍ୟ କରିଦେଇଥିଲେ କିନ୍ତୁ ଦିନ ଧରି ରହସ୍ୟ ଘରର र आदित्य मृत्यु पोलिस पि प्रश्न गरिरह आदित्य आपूर्श घर बाह्र गरिदिइले आदित्य कुले जे के विद्याश्री कि आदित्य शेष पोस्टको म देखि जो लेखाइला मृत्यु धिरे धिँदै आसे कहाँको नकैसे मते सन्देह हवारु म घरको आसिपर जहाँ देखि आदित्य घर नाँति समस्त फोन कि जन प्रफुल्ल ଭାଇ ଶିବାନୀ ଦିଦି ବିକାଶଙ୍କୁ ଫୋନ୍ କରି ଖୋଜିବାକୁ କହିଲେ ଆଉ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜଗି ବସିଥିଲି ପୋଲିସ ଆପଣ ସିଧାସଳଖ କେମିତି ଯାଇ ଆଦିତ୍ୟଙ୍କ ଦୁର୍ଘଟଣାସ୍ଥଳରେ ପହଞ୍ଚିଗଲେ କେମିତି ଜାଣିଦେଲେ ସେଟାକୁ ଯାଇଥିବେ ବୋଲି ଆଦିତ୍ୟ ବିଦ୍ୟାଶ୍ରୀ ମୋତେ ଲାଗିଲା ସେଇଟା ନିଛାଟିଆ ଜାଗା ବୋଲି ତେଣୁ ମୁଁ ସ୍କୁଟି ନଈ ସେଇଟାକୁ ଚାଲିଗଲି ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ପ୍ରାୟ ଦୁଇ ସପ୍ତାହରୁ ଅଧିକ ବିତିଗଲାଣି ହେଲେ ଏଯାଏଁ ଆଦିତ୍ୟଙ୍କୁ ନ୍ୟାୟ ମିଳିନାହିଁ ପୋଲିସ ପ୍ରଥମେ ସନ୍ଦେହ କରିଥିଲା କି ଯାହା ଏହା ଆତ୍ମହତ୍ୟା ବୋଲି কিন্তু লোক পাইলট এয়া মনা কৰিদে যে ত্ৰেন আগতে কোনো ব্যক্তি আছিলে কাহ ধকা নাহি যদি এতিয়া আত্মহত্যা থাকে তাৰপিছত কেও কাৰণ আত্মহত্যা কৰিলে কণ পপুকুৰা টকা মানসিক যন্ত্ৰণা সুইচাইড কৰিলে কিদ্যাসী ঝগড়া যোগু আত্মহত্যা কৰিলে সনেই এযায় স্পষ্ট হৈ পাৰিলা নাই এপটে আদিত্যায় যে তু এ নহয় যে আত্মহত্যা কৰিব মোৰ পুহ কোনো য়ু কিন্তু এ পুলিশ পুলিশ অনেক কথা বিদ্যাশ্রী পছার পুলিশ আশ্রমের নেই কারবার কোশ্চিন্ত উঠাই এবং এখন বড় খুলাসা করেছেন বিদ্যাশ্রী বিদ্যাশ্রী কিন্তু আশ্রম টঙ্কা কারবার পপু এবং বিকাশ হাত ধাইপে কিনা দুই জন টাকা হের ফের্ এনই পুলিশ বিদ্যাশ্রীকর মা এবং ভাই আজ জেরা করছে কিন্তু তাঁ পা কোণি তথ্য এপর্যন্ত মিডিয়া যায় না এবং কৌশি প্রশ্ন উঠি না তেমন ପ୍ରଶ୍ନ ଉଠୁଛି ଯେ ପିପୁଲ୍ ଫର୍ ସେଭା ଟ୍ରଷ୍ଟ ଏବଂ ସଂଗଠନରେ ରହୁଥିବା କୌଣସି ବୃଦ୍ଧା ଏବଂ ବୃଦ୍ଧିମାନ ବୁଢ଼ୀମାନଙ୍କୁ ତାଙ୍କୁ ସମ୍ଭାଳିବ କିଏ ଏବଂ ତାଙ୍କର ଆଶାବାଡ଼ି ସାଜିଥିବା ଆଦିତ୍ୟଙ୍କ ମୃତ୍ୟୁ ପରେ ଏବେ କ'ଣ ହେବ ସେମାନଙ୍କର ଅଧେ ଲୋକଙ୍କୁ ତ ସାହାରା ମିଳିଯାଇଛି କିନ୍ତୁ ଅଧେ ଏବେ ବି ବେସହାରା ହୋଇ ପଡ଼ିରହିଛନ୍ତି ପିପୁଲ ଭର୍ ସେବା ସଂଗଠନର ଘରେ କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିବାକୁ ନେଇ ଆଦିତ୍ୟଙ୍କର ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ କୌଣସି କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଏକ ବଡ଼ ପ୍ରଶ୍ନ ଉଠୁଛି ଯେ କେମିତି ରହିବେ ଏହି ଲୋକମାନେ ଏବଂ କିଏ ଦେବ ତାଙ୍କୁ ଟ୍ରଷ୍ଟର ସହାୟତା ଏବଂ କେମିତି ଚଳିବେ ଏମାନେ ଏବଂ ତାଙ୍କ ପାଖରେ କିଏ ପହଞ୍ଚାଇବ ଖାଦ୍ୟ ଅବଶ୍ୟ ପିପୁଲ୍ ଫର୍ ସେବାର ଲୋକମାନେ ଏବେ ଖାଦ୍ୟ ଦେବା ଏବଂ ରକ୍ଷଣାବେକ୍ଷଣ କରିବା ଜାରି ରଖିଛନ୍ତି କିନ୍ତୁ ଭବିଷ୍ୟତରେ ଏହା କ'ଣ ସଫଳ ହୋଇପାରିବ ଏବଂ ଏମାନଙ୍କ କାର୍ଯ୍ୟକୁ ସେ କ'ଣ ତ୍ୱରାନ୍ୱିତ କରିବେ ଏବଂ ମଦବିରୋଧୀ ଆନ୍ଦୋଳନ କ'ଣ ବନ୍ଦ ହୋଇପାରିବ ତେବେ ଆମେ ଭଗବାନ ନିକଟରେ ଆଶା କରୁଛୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉ ଏବଂ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ Mmm.